ବିଜୁ ଯୁବବାହିନୀ ସେତେବେଳେ ସମୟର ଆବଶ୍ୟକତା ଥିଲା। ବିଜୁ ଯୁବବାହିନୀ ସମ୍ପର୍କରେ ଆପଣଙ୍କ ଗଣମାଧ୍ୟମରେ ଅନେକ ପଜିଟିଭ ନ୍ୟୁଜ୍ ଆସିଛି। ବନ୍ଦ ହେଲା କି ବିଜୁ ଯୁବବାହିନୀ? 450 କୋଟିର ହିସାବ ଦେବେ ତ ସରକାର। 2019 ର ନିର୍ବାଚନୀ ଥୋପ ଥିଲା କି ବିଜୁ ଯୁବବାହିନୀ? ବିଜୁ ଯୁବବାହିନୀକୁ ନେଇ କ୍ରୀଡ଼ା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଚଳିତ ଆର୍ଥିକ ବର୍ଷରେ ବିଜୁ ଯୁବବାହିନୀ ପାଇଁ କୌଣସି ବ୍ୟବରାଦ ନଥିବାରୁ ବିଜୁ ଯୁବବାହିନୀ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ଷମ ନାହିଁ। ତେଣୁ ବିଜୁ ଯୁବବାହିନୀ ରାଜ୍ୟର କୌଣସି ଅଞ୍ଚଳରେ ଲୋକଙ୍କ ସ୍ୱାର୍ଥ ପାଇଁ କୌଣସି କାର୍ଯ୍ୟକ୍ରମ କରୁନାହିଁ। ଏଥର ବଜେଟ୍ରେ ସରକାର କୌଣସି ଆର୍ଥିକ ବ୍ୟବସ୍ଥା କରିନଥିବାରୁ ଖର୍ଚ୍ଚର କୌଣସି ଅବକାଶ ନଥିବା କହିଛନ୍ତି ମନ୍ତ୍ରୀ ତୁଷାର କାନ୍ତି ବେହେରା। ପ୍ରଶ୍ନ ଉଠୁଛି, ବିଜୁ ଯୁବବାହିନୀ କ'ଣ ପାଇଁ ଗଢ଼ିଥିଲେ ଆଉ କ'ଣ ପାଇଁ ବନ୍ଦ କରି ଦିଆଗଲା? ସରକାରକୁ ଏହାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଦେଶରେ ସବୁଠାରୁ ବଡ଼ ଆଉ ସବୁଠାରୁ ଭଲ କାର୍ଯ୍ୟକ୍ରମ ହିସାବରେ ବିଜୁ ଯୁବବାହିନୀକୁ ବ୍ୟାଖ୍ୟା କରିଥିଲେ ବିଜେଡି ନେତା। ଯଦି ସଠିକ୍ ଭାବେ ବିଜୁ ଯୁବବାହିନୀ କାମ କରୁଥିଲା ତାହେଲେ ବନ୍ଦ କରିବା ପଛର ଉଦ୍ଦେଶ୍ୟ କ'ଣ? ନା 2019 ନିର୍ବାଚନୀ ଥୋପ ଥିଲା ବିଜୁ ଯୁବବାହିନୀ? ଏହାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ। ଯୁବବାହିନୀ ଫେଲ୍ ହେଇଛନ୍ତି, ଭୁଲ କରିଛନ୍ତି ବୋଲି ସରକାର ଅନୁତାପ କରୁଛନ୍ତି, ତେଣୁ ବନ୍ଦ କରିଛନ୍ତି। ଯେଉଁ ପ୍ରକାରରେ କଲେ, ଯେଉଁ ସମୟରେ କଲେ, ତାଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ, ସାକାର କରି ସ୍ୱାର୍ଥ ସାକାର କରିବା ପାଇଁ କରିଥିଲେ, ତା ଭୋଟରେ ଜିତିବା ପାଇଁ କରିଥିଲେ, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ତାରି କାରଣରୁ ସେମାନେ ଭୁଲ କରିଛନ୍ତି। ବିଜୁ ଯୁବବାହିନୀ କ'ଣ ପାଇଁ ତିଆରି ହେଇଥିଲା? ବିଜୁ ଯୁବବାହିନୀ ତିଆରି ହେଇଥିଲା ଇଲେକ୍ସନରେ କିଛି ଯୁବକଙ୍କୁ ପଇସା ଦେଇକି, ସରକାରୀ ପଇସା ଦେଇକି ସାହାଯ୍ୟ କରିବା ପାଇଁ। ସେ କାମ ଏଇନା ସରିଯାଇଛି, ଆଉ ସେ କାହିଁ ରହିବ? ସରିଯାଇଛି, ପୁଣି ଆର୍ଥ ପୁଣି 3 ବର୍ଷ ଅପେକ୍ଷା କରନ୍ତୁ, ଦେଖିବ ପୁଣି ଆଉ ଗୋଟେ ବାହିନୀ କ'ଣ ହବ। ସେପଟେ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି ଆବଶ୍ୟକତା ଥିଲା ବୋଲି ସରକାର ବିଜୁ ଯୁବବାହିନୀ ଗଠନ କରିଥିଲେ, କିନ୍ତୁ ଏବେ ତାର ଆବଶ୍ୟକତା ନାହିଁ। ସେପଟେ କରୋନା ପାଇଁ ଆର୍ଥିକ ସଙ୍କଟ ଯୋଗୁଁ ବଜେଟ୍ରେ ବ୍ୟବରାଦ ହୋଇନାହିଁ, ସେଥିପାଇଁ ସରକାର ବର୍ତ୍ତମାନ ଅସ୍ଥାୟୀ ଭାବେ ବିଜୁ ଯୁବବାହିନୀର କାର୍ଯ୍ୟ ବନ୍ଦ ରଖିଥିବା ସେ କହିଛନ୍ତି। ବିଜୁ ଯୁବବାହିନୀ ସେତେବେଳେ ସମୟର ଆବଶ୍ୟକତା ଥିଲା। ବିଜୁ ଯୁବବାହିନୀ ସମ୍ପର୍କରେ ଆପଣଙ୍କ ଗଣମାଧ୍ୟମରେ ଅନେକ ପଜିଟିଭ ନ୍ୟୁଜ୍ ଆସିଛି। ଆପଣମାନେ ବହୁତ ପ୍ରଶଂସା କରିଛନ୍ତି। ବିଜୁ ଯୁବବାହିନୀ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛି, ବିଜୁ ଯୁବବାହିନୀ ଫନି ବୁଲବୁଲ ଏସବୁ ବାତ୍ୟାରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ କରୋନା ପାଇଁ ଯେତେବେଳେ ଆମର ଆର୍ଥିକ ପରିସ୍ଥିତି ଖରାପ ଅଛି, ସେଥିପାଇଁ ଏ ବର୍ଷ ସେଥିପାଇଁ ଅନୁଦାନ ଦେଇନାହାନ୍ତି, ପୁଣି ପରବର୍ତ୍ତୀ ସମୟରେ ପୁଣି ଦେଇପାରନ୍ତି। 2018 ମାର୍ଚ୍ଚ 14 ଅର୍ଥାତ୍ ନିର୍ବାଚନର ଠିକ୍ ପୂର୍ବରୁ ରାଜ୍ୟରେ ଗଠନ ହୋଇଥିଲା ବିଜୁ ଯୁବବାହିନୀ। କ୍ରୀଡ଼ା ଓ ଯୁବସେବା ବିଭାଗ ଅଧୀନରେ ଏହା କାର୍ଯ୍ୟ କଲା। କ୍ୟାବିନେଟ୍ରେ ମୋହର ବାଜିବା ପରେ ପଞ୍ଚାୟତରୁ ସହର ଯାଏଁ ଏହି ବାହିନୀକୁ ଗଢ଼ିବାକୁ ନେତା ଲାଗି ପଡ଼ିଥିଲେ। 6,799 ଗ୍ରାମ ପଞ୍ଚାୟତ ଏବଂ 118 ସହରାଞ୍ଚଳରେ ପାଖାପାଖି 8,000 ବିଜୁ ଯୁବବାହିନୀ ୟୁନିଟ୍ ଗଢ଼ି ଉଠିଥିଲା। 15-35 ବର୍ଷ ବୟସ ଭିତରେ ଥିବା ଯୁବକଙ୍କୁ ଏଥିରେ ସାମିଲ କରାଯାଉଥିଲା। 2018-19 ଆର୍ଥିକ ବର୍ଷରେ ବିଜୁ ଯୁବବାହିନୀ ପାଇଁ 100.93 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। 39 କୋଟି ଟଙ୍କାର କ୍ରୀଡ଼ା ଉପକରଣ ବଟା ଯାଇଥିବା ବେଳେ ମୋ ହିରୋ କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ ହୋଇଥିଲା 19.35 କୋଟି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଯୁବ ସମାବେଶ କରିବା ପାଇଁ 18 କୋଟି ଖର୍ଚ୍ଚ ହୋଇଥିବା ବେଳେ ସାମାଜିକ କାର୍ଯ୍ୟ ପାଇଁ ବ୍ୟୟ ହୋଇଥିଲା 22.95 କୋଟି। ସାଂଗଠନିକ କାର୍ଯ୍ୟ ପାଇଁ 3 କୋଟି ଖର୍ଚ୍ଚ ହୋଇଥିଲା। ଏମିତି କରି ସେହି ବର୍ଷ 100 କୋଟି ଖର୍ଚ୍ଚ ହୋଇଥିଲା। 2018 ବିଧାୟକ ଥିବା ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ତତ୍କାଳୀନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା କହିଥିଲେ ବିଜୁ ଯୁବବାହିନୀ ପାଇଁ 450 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନ ଉଠୁଛି, 450 କୋଟିରୁ ବାକି ଟଙ୍କା ଗଲା କୁଆଡ଼େ? ହିସାବ ରଖିଛନ୍ତି ତ କ୍ରୀଡ଼ାମନ୍ତ୍ରୀ? ନିର୍ବାଚନୀ ପ୍ରଚାର ନା ବାସ୍ତବରେ ସେବା ପାଇଁ ଗଠନ ହୋଇଥିଲା ବିଜୁ ଯୁବବାହିନୀ? ବିଜୁ ଯୁବବାହିନୀ ସଦସ୍ୟମାନେ ଟିକସଦାତାଙ୍କ ଟଙ୍କାରେ ବିଦେଶ ବୁଲି ଯେଉଁ ମୌଜ କରିଥିଲେ, ସେ ଖର୍ଚ୍ଚର ହିସାବ ଦେବ କିଏ? ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।